ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ହସ୍ପିଟାଲରେ ଏହି ବଡ଼ ଅଭିନେତାଙ୍କର ହେଲା ଦେହାନ୍ତ। ଶକରେ ପୁରା ବୁଡ଼ି ରହିଛି ଅଭିନୟ ଜଗତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଗୋଟେ ସେୟାର କରିବା ସହିତ କମେଣ୍ଟ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଜଗତରୁ ଆସିଲା ବହୁତ ବଡ଼ ଦୁଃଖର ଖବର। ଆଖି ବୁଜିଲେ ଏହି ପ୍ରସିଦ୍ଧ ଅଭିନେତା। ଗତ କିଛି ଦିନ ଧରି ସେ ଜୀବନର ଯୁଦ୍ଧରେ ସଂଘର୍ଷ କରୁଥିଲେ ଏବଂ ଶେଷରେ ସେ ଜୀବନ ଯୁଦ୍ଧରୁ ହାରି ଦେଇଛନ୍ତି। ତେବେ ଏହି ଅଭିନେତାଙ୍କୁ ବେଙ୍ଗାଲୁରୁର ସୀତା ସର୍କଲ ପାଖରେ ଥିବା ବିନାୟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। କେବଳ ସେତିକି ନୁହେଁ, ତାଙ୍କର ଅବସ୍ଥା ଖରାପ ହେବା ପରେ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କୁହାଯାଉଛି ଯେ ତ୍ରିଷ୍ଠାଞ୍ଜୀ ରାଓ ଅନେକ ରୋଗରେ ପୀଡ଼ିତ ଥିଲେ। କେଜିଏଫ୍ ଚଳଚ୍ଚିତ୍ର ପରେ ତ୍ରିଷ୍ଠାଙ୍କୁ ଅନେକ ଲୋକପ୍ରିୟତା ମିଳିଥିଲା। କେଜିଏଫ୍ ଚଳଚ୍ଚିତ୍ରରେ ତ୍ରିଷ୍ଠାଞ୍ଜୀ ଜଣେ ଅନ୍ଧ ବୁଢ଼ା ଭାବରେ ଅଭିନୟ କରିଥିଲେ। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କର ଦେହାନ୍ତକୁ ନେଇ ଚଳଚ୍ଚିତ୍ର ଜଗତରେ ଖେଳିଯାଇଛି ଶକର ଲହରୀ।